ए पानी रे पानी रे पानी रे पानी चल जीबा आनी चालू नांदी पानी आनिया को जीबा आ न आनले ना आपण पी पारिए ना मु पी पारिबो मु ना रोसे करि पारिबे ना आपण को खाया को दे पारिबे आगे आमे सिना रोसे वास न कले न खाइले होटल रो मगे खाई देबा हेले जो माने सेटे रहछन ना से मानक पकर होटल अछि ना से मानक पर होटल थिले भी पैसा अछि किछि इल्ले पूरा डाबू ले दु बुझले तांके आका पूरा निर्भरशील निज चुली हांडी ऊपर तांकर अंडार खर्च ऊपर बुझि पारछन्ती तांके जिबे पानी आनेबे रोसे करबे आउ खाइबे चल नते मिसि के जिया पानी आनिबा हे भगवान हे भाई ई तो कोकड़ा गाटा उणे देखाउ छी हे प्रभु हे भाई रे एठु पाणी आणि आंके पाणी पिउचती आज्ञा हां एडी लोक माने जो रहउचती तांके जाईकी रास्ता माइली माइली दूर चली चली सकाळ पाइले हांडी डेकची कढ़ई धरी सेठी आबरी बाबा होई जाउचती आउ सडेरे पाणी आणि आणि सेइतरे पाणी पुरेकी घरकु नेकी आउचती एबे देखिले त एबे से माने ही कहबे तांकर असुविधार कथा 30 परिवार उहसंती ଏଇଠି ଦୁଇଟା ନଳକୂଅ ଅଛି ଆମର ଦୁଇଟା ନଳକୂଅରୁ କୌଣସି ନଳକୂଅ ବି ମାନେ ଏତେ ଭଲ ପାଣି ନାହିଁ ଏଇଟା ଗୁଣ୍ଡ ବାହାରୁଛି ସବୁ ଆଉ ଆମର ମାଆ ଭଉଣୀମାନେ ସବୁ ଯାଉଛନ୍ତି 3-4 କିଲୋମିଟର ବାଟରୁ ସେ ନଦୀ ପାଣି ୟୁଜ୍ କରା ଚାଲିଛି ଦେଖନ୍ତୁ ଆଜ୍ଞା ପୁରୁଷ ନ କହିକି ମାତ୍ର କହିଦେଉଛନ୍ତି ଯେ ତାଙ୍କେ କେତେ କଷ୍ଟ କରୁଛନ୍ତି ହେଲେ ସେ ମାଇ ପିଲା ଗୁଡ଼ାକ 4-5 କିଲୋମିଟର ଯେତେବେଳେ ଚାଲି ଚାଲି ଏଡ଼େ ବଡ଼ ହାଣ୍ଡିରେ ସେ ପାଣିର ପୁଣି ଯେଉଁ ଅବସ୍ଥା ଖରାପ ତାଙ୍କେ ନେଇକି ଆଉଛନ୍ତି ତାଙ୍କର ଅବସ୍ଥାଟା କେଣ ହଉଥିବ ନିଜେ ଦେଖନ୍ତୁ ଆଜ୍ଞା ମୁଁ ମାତ୍ର ଜାଣିଥିଲି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ ହେଲେ ସମାନ ଏଠି ପାଣି ଘୁଞ୍ଚି ଘୁଞ୍ଚି ଯାଉଛି ବା ଆର ମୋ ନାନୀମାନେ ବି କହୁଛନ୍ତି ଠିକ୍ ସେମିତିଆ କଥା ପାଣି ଯେତେ ଘୁଞ୍ଚି ଘୁଞ୍ଚି ଯାଉଛି ଆଙ୍କେ ବି ତାଙ୍କେ ସେତିକି ଘୁଞ୍ଚି ଘୁଞ୍ଚି ଯାଉଛନ୍ତି ଶୁଣୁନାହାନ୍ତି ହଁ ପାଣି ଯେତିକି ଘୁଞ୍ଚି ଘୁଞ୍ଚି ଯାଉଛି ସେତିକି ଆମେ ବି ଯାଉଛୁ ଆଉ ଖରାଦିନରେ ବେଶୀ ବାଟ ଯାଉଛୁ ଆଉ ଆଜ୍ଞା ଇଏ ହଉଛି ପାଲଡ଼ା ବ୍ଲକ ନାଣ୍ଡିଝରି କୁଶବଣିଆ ସାହିର ଘଟଣା ଆଜ୍ଞା ଇଏ ଗୋଟେ ଅଞ୍ଚଳର କଥା ନୁହେଁ ଏଠି ପୁରା ଗାଁର କଥା ମାତ୍ର ଏଠି ଦୁଇଟା ମାତ୍ର ନଳକୂଅ ଆଉ ସେ ନଳକୂଅରୁ କିନ୍ତୁ ପାଣି ବାହାରୁଛି ନିଜେ ଦେଖନ୍ତୁ ଭଗବାନ ଆମ ଘରେ ଯଦି ଆକ୍ୱାଗାର୍ଡରୁ ଟିକେ ପାଣି ଏପଟ ସେପଟ ଆଇବ ମାତ୍ର ସାଙ୍ଗେ ସାଙ୍ଗେ ତାଙ୍କେ ଆସିକି ସେ କେଉଁ ସେଟା କହୁଛନ୍ତି କ୍ୟାଣ୍ଡେଲ ଚେଞ୍ଜ କରି ପକାଉଛନ୍ତି ଏଠି କ୍ୟାଣ୍ଡେଲ କ'ଣ ଇଏ ଆକ୍ୱାଗାର୍ଡ ବି ଖରାପ କରିଦେବେ ଯେଉଁ ଅବସ୍ଥା ଏ ପାଣିର କିନ୍ତୁ ଏ ଲୋକମାନେ ଏ ପାଣି ପିଇ ବଞ୍ଚନ୍ତି କ'ଣ ପାଇଁ ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ ବୋଧ ହୁଏ ଆମ ସରକାର ଭାବିଛନ୍ତି ଆଙ୍କେ ପାଣି ପିଇଲେ କେତେ ଗଲେ କେତେ ସେ ଝରଣାରୁ ଡାଇରେକ୍ଟ ଆଣି ପିଇଦେବେ କିନ୍ତୁ ନା ଏ ଝରଣା ଏଠି ଅଛି ନା ପାଣି ପିଇବା ଉପଯୋଗୀ ଅଛି କିନ୍ତୁ ମଣିଷମାନେ ତ ବଞ୍ଚିବେ ନା ଆଜ୍ଞା ତାଙ୍କେ ଏମିତି ମାଇଲି ମାଇଲି ବାଟ ଚାଲି ଚାଲି ଯାଇ ସେଇ କାଦୁଅ ପାଣିକି ଆଣି ପିଇବେ ଆଜ୍ଞା ଏତିକିରେ କଥା ସରିନି ଆଉନାହାନ୍ତି ନାଇଁ ଆଇବେ କାହିଁକି ମୁଁ ଯେତେବେଳେ ଉପଜିଲ୍ଲାପାଳଙ୍କୁ ଫୋନ୍ କଲି ତାଙ୍କେ କ'ଣ କହିଲେ ଜାଣିଛନ୍ତି ଶୁଣନ୍ତୁ ଫୋନ୍ରେ ଫୋନ୍ରେ ଯୋଉ ହାମଲେଟ୍ ନାଁ କହିଲେ ସେ ହାମଲେଟ୍ର ନାଁ ଆଉ ସେ ଯୋଉ ପଞ୍ଚାୟତର ନାଁ ମତେ ଟିକେ ହ୍ୱାଟ୍ସଆପ୍ କରିଦିଅନ୍ତୁ ମୁଁ ବ୍ୟବସ୍ଥା କରୁଛି ଦେଖୁଛି କ'ଣ ହେଇଛି ସାର୍ ଆପଣଙ୍କୁ ଆମେ ହ୍ୱାଟ୍ସଆପ୍ କରିବୁ ଆପଣ ଦେଖିବେ କ'ଣ ପାଇଁ ଆପଣ ଲୋକ ପଠେଇ ଟିକେ ଦେଖିପାରୁନାହାନ୍ତି ହ୍ୱାଟ୍ସଆପ୍ କରିଦେବେ ତାପରେ କହିବେ ମୁଁ ଦେଖିନଥିଲି କାର୍ଯ୍ୟ ବ୍ୟସ୍ତରେ ଥିଲି ମୋର ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଇଥିଲା ଡିଲେଡ୍ ହେଇଗଲା ଭିଡ଼ିଓଟା ଠିକ୍ସେ ଆସିଲାନି କାହିଁ ଠିକ୍ ତ ଦେଖାଯାଉଥିଲା ପାଣ୍ଡା କଲର୍ ଇଫେକ୍ଟ ପଡ଼ା ପକେଇ ଦେଇଥିବ ଆଜ୍ଞା ସେଇଟା ଗୋଟେ ଏରିଆଟେ ସେଠି ଲୋକମାନେ ରହୁଛନ୍ତି ସେଠି କ'ଣ ଅଛି ନ ଅଛି ମାତ୍ର ଆପଣ ଟିକେ ବ୍ୟାକା ହେତୁ ରଖିବେନି ଟିକେ ଜାଗ୍ରତରେ ରଖିବେନି ମାତ୍ର ଯେତେବେଳେ ଭୋଟ୍ର ଟାଇମ୍ ହବ ଆପଣ ସହି ସଂଘାତକୁ ଧରି ଯାଇ ପହଞ୍ଚିଯିବେ ସେଇଟା ମୋତେ ଜଣାଛି ଆଉ ସେତେବେଳେ ଆଉ କହିବେନି ଲୋକମାନଙ୍କୁ ହ୍ୱାଟ୍ସଆପ୍ରେ ଦେଖା କରିଦିଅନ୍ତୁ ବୋଲି ଛାଡ଼ନ୍ତୁ ଆଜ୍ଞା ସେତେବେଳେ ନିଜେ ଆପଣ ଡାଇରେକ୍ଟ ଆବ୍ରି ବାବା ହେଇଯିବେ ଆଜ୍ଞା ଇଏ ତ ଗଲା ମାତ୍ର ପାଲଡ଼ାର କଥା ଆଉ ଟିକେ ଚାଲନ୍ତୁ ମୁଁ ଦେଖାଉଛି ନୟାଗଡ଼ ଖଣ୍ଡପଡ଼ାର ବାଲ୍ଟି ପାଣିର ଅବସ୍ଥା ଯାହା ଆପଣ ଭାବିବେ ଏର ପାଖେ ହେଉଛି ହୋଲି ହୋଲିର ପାଣି ପୁରା ସେମ୍ ଟୁ ସେମ୍ ସେ ପିଇବା ପାଣି କି ହୋଲି ପାଣି ଆପଣ ତା ଦେହରେ ଫରକ ମାତ୍ର କରିପାରିବେନି ବା ଦେଖୁନାହାନ୍ତି ହଁ ଆଜ୍ଞା ଏଇ ପାଣିକି ଲୋକମାନେ ପିଉଛନ୍ତି ମଉସା କହିଲେଣି ଶୁଣନ୍ତୁ ପାଣି ତ ଆମକୁ ପୁରା ସଟେଜ ପାଣି ନାହିଁ ବି ଆମେ ପାଣି ଖାଇବାକୁ ଖରାଦିନ ବି ଆମେ ପାଣି ପାଉନୁ ଆଉ କ'ଣ ସିଏ ମାନେ ସରପଞ୍ଚକୁ ବି 5 ଥର କହିଲୁ ସରପଞ୍ଚ ବି ଶୁଣିଲେନି ଯେଉଁମାନେ ଅଛନ୍ତି ପାଣି ବିଭାଗରେ ସେମାନଙ୍କୁ ବି କହିଲୁ ସେମାନେ ବି ଶୁଣିଲେନି ଖାଲି କେବଳ ଗୋଟେ ଟ୍ୟୁବ୍ୱେଲ୍ ବି ଭଲ ପାଣି ନାହିଁ
ଆଉ ସେ ଟ୍ୟୁବୱେଲ ବି ଖାଲି ଗୋଳିଆ ମାନେ ପୁଚପୁଚିଆ ପାଣି ବାହାରୁଛି। ଆଜ୍ଞା ଇଏ ହେଉଛି ଖଣ୍ଡପଡ଼ା ବ୍ଲକର ଜାକଲାପଲ୍ଲୀ ଗାଁ। ଆଜ୍ଞା ଏଇ ନଳକୂପର ଅବସ୍ଥା ଏଇଆ, ଲୋକମାନଙ୍କର ଅବସ୍ଥା ଏଇଆ, ଆଉ ଏଇ ପାଣି ପିଉଛନ୍ତି ଲୋକମାନେ, ତାପରେ ଲୋକମାନଙ୍କର ଅବସ୍ଥା କ'ଣ ହବ ଆପଣମାନେ ଜାଣିପାରୁଥିବେ। ଏ ସବୁର କଥାରେ ମୁଁ ଗୋଟେ ଆମର ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ଆଜ୍ଞା ଆପଣ ଯେଉଁ ବସୁଧା ଯୋଜନା କରୁଛନ୍ତି, ଖାଲି କ'ଣ କାଗଜପତ୍ର ନା ଖାଲି ଟାଙ୍କି ଥୋଇ ଦେଉଛନ୍ତି ପାଣି ନାହିଁ? କି ଅବସ୍ଥା ଦେଖନ୍ତୁ ଲୋକମାନଙ୍କର, କ'ଣ ପାଣି ପିଉଛନ୍ତି? ଆଜ୍ଞା ପାଣି ଏଇଟା କେଉଁ ମାନେ ଆଫଗାନିସ୍ତାନ କି କେଉଁଠି ଏମିତି ହେଇଗଲାନି ଯେ ପାଣି ବି ଆମେ କିଣିକି ପିଇବୁ? ଗାଧେଇବା ପାଇଁ ବି ପାଣି ଲୋଡ଼ା ପଡ଼ୁଛି ଆଜ୍ଞା, ଖାଇବା ପାଇଁ ପାଣି ଲୋଡ଼ା ପଡ଼ୁଛି, ଆଉ ଯେଉଁଟାକି ଆଟଲିଷ୍ଟ ଗୋଟେ ଭଲ ପାଣିଟେ ଆମକୁ ଲୋଡ଼ା, କେତେ ଆଉ କହିବୁ ଆଜ୍ଞା? ପାଣିଟେ ପାଇଁ ବି ଆପଣଙ୍କୁ ମାଗିବାକୁ ପଡ଼ୁଛି, ସେଇଟା ପାଇଁ ବି ଆପଣଙ୍କର ଦାୟିତ୍ୱ ନାହିଁ? ଆଶା କରୁଛି ଆପଣ ଏ ବାବଦରେ ଟିକେ ଜାଗ୍ରତ ହେଇକି ସେଇଠିକାର ଲୋକମାନଙ୍କୁ ଟିକେ ମଣିଷ ଭାବିକି ତାଙ୍କୁ ଟିକେ ପାଣିର ସୁବିଧା ଯୋଗାଇ ଦେବେ। ହେଲେ ଆଜିର ସୁବିଧାଟା ହେଉଛି, ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଅସୁବିଧା ଅଛି କି ଅସୁବିଧା କଥା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠାଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବର। ଆଉ ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 8093954141। ପକ୍କା ଭିଡ଼ିଓ ପଠାଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନାନ୍ତୁ, ଖୁସି ଲାଗେ ବିଲକୁଲ। ଟ୍ୟାକ୍ସ ପଡ଼େନି, ରହିଲି, ନମସ୍କାର। ସଙ୍ଗ କଥା ଭାଇ, ସଙ୍ଗ କଥା, ସଙ୍ଗ କଥା ଭାଇ, ସଙ୍ଗ କଥା।